ଜୟ ଜଗନ୍ନାଥ ସାଙ୍ଗମାନେ ଆଜିର ଦିନଟି କିଛି ସ୍ପେଶିଆଲ ଅଛି ଆଉ ଆପଣମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି ଜାଣିପାରିବେ। ଦେଖନ୍ତୁ ଏପଟେ ରୋଷେଇ ଜୋରସୋରରେ ଲାଗିଛନ୍ତି ସମସ୍ତେ ଆଉ ଏପଟେ ଆମେ ପୁରା ସାଜସଜ୍ଜାରେ ପୁରା ଲାଗି ପଡ଼ିଛୁ ପିଉସୀ ଝିଆରୀ ସବୁ ଆଉ ମୋ ପୁଅ ବି ଏଠି ଅଛି। ଆପଣମାନେ ନିହାତି ଜାଣିବାକୁ ଚାହୁଁଥିବେ ଯେ ଆଜିର ଦିନଟି ସ୍ପେଶିଆଲଟା କିସ ଅଛି ଆଉ ମୁଁ ଟିକେ କହୁଛି ରୁହନ୍ତୁ ଦେଖନ୍ତୁ। ଆମର ଆଜି ମୋ ପାଗୁଲୁର ଫର୍ଷ୍ଟ ବର୍ଥଡେ ତେଣୁକରି ସମସ୍ତେ ଆମେ ଏଠି ପୁରା ସାଜସଜ୍ଜାରେ ଲାଗି ପଡ଼ିଛୁ ଆଉ ମୋ ତରଫରୁ ତାକୁ ଏଇ ଗିଫ୍ଟଟା ମୁଁ ଦେଲି। ଆଉ କେମିତି ହେଇଛି ମୋ ଗିଫ୍ଟଟା ନିଶ୍ଚିତ କହିବେ। ଆଉ ଦେଖନ୍ତୁ ଏପଟେ ଖିଆଦିଆ ଷ୍ଟାର୍ଟ ହେଇଗଲାନି ତାପରେ କେକ୍ କଟାଯିବ କାହିଁକିନା ଲେଟ୍ ହେଇଯାଇଥିଲା ସେଥିପାଇଁ ସବୁ ଲୋକ ଆସିଯାଇଥିଲେ ସେଥିପାଇଁ ଆମେ ଖିଆଦିଆ ଆଗେ କରିଦେଲୁ। ତାପରେ ଦେଖନ୍ତୁ ଏଠି କେମିତି ସାଜସଜ୍ଜା ହେଇଛି ମୁଁ ପୁରା ତଳୁ ମାନେ ତଳ ତାଲାରୁ ଉପର ତାଲା ଯାଇ ମୁଁ ନେଇଯାଉଛି ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ଆଉ ଏଠି ଆମ ପାଗୁଲୁର ପୁରା ଫାଷ୍ଟ 1 ମାସ କତରୁ ପୁରା ତାର 12 ମାସ ପର୍ଯ୍ୟନ୍ତ ସବୁ ଫଟୋ ବି ଦିଆଯାଇଛି। ଆଉ ଏପଟେ ଦେଖନ୍ତୁ ଆମର ରାଧାକୃଷ୍ଣ ମୂର୍ତ୍ତି କେମିତି ଲାଗୁଛନ୍ତି କମେଣ୍ଟରେ ନିହାତି ଜଣାଇବେ। ଆଉ ଏବେ ଆମର କେକ୍ କଟା ଷ୍ଟାର୍ଟ ହେଇଗଲା। ଆଗେ ପାଗୁଲୁ ଆଉ ତା ମା ସହିତ କେକ୍ କଟିଲା ତାପରେ ଦେଖନ୍ତୁ ତାଙ୍କ ଅଜା ଆଈ ଆଉ ସେ ଟିକେ କେକ୍ କାଟୁଛନ୍ତି। ତାପରେ ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ ବି ବେଶୀ ନେଇପାରିଲିନି। ତାପରେ ତା ମାମୁଁ ମାନଙ୍କ ସହିତ ବି ସେ ମାନେ ସବୁ କେକ୍ କାଟିଛି। ଆଉ ଦେଖନ୍ତୁ ଆଉ ଆଜିର ଦିନଟି ବହୁତ ସ୍ପେଶାଲ। ମୁଁ ତ ଏଇ ଦିନରେ ଜମା ବି ଯୋଗ ଦେଇ ପାରିନଥାନ୍ତି କାହିଁକିନା ମୋ ଝିଅର ଏକ୍ଜାମ ଚାଲିଛି 10th ଏକ୍ଜାମ। ଆଉ ମୋ ଝିଆରୀ ଫୋନ୍ କରିକି ବାରବାର କହିଲା କି ତୁ ସେଥିପାଇଁ ଦିନରେ ପ୍ରୋଗ୍ରାମ୍ ରଖାଗଲା ଆସିକି ଖାଇ ଖୁଆ କରିକି ପଳେଇବ। ସେଥିପାଇଁ ମୁଁ ଟିକେ ତାଙ୍କ ଖୁସିର ମୁହୂର୍ତ୍ତରେ ଯୋଗ ଦେବା ପାଇଁ ପଳେଇଲି। ଆଉ ଦେଖୁଥିବେ ତ ଏଠି ଖୁସିର ମାହୋଲ ପୁରା ଜବରଦସ୍ତ ଚାଲିଛି। ସମସ୍ତେ କେକ୍ କଟା ତ ସରିଗଲା ଏବେ ସବୁ ମାନେ କେକ୍ ମୁହଁରେ ଲଗା ଚାଲିଛି। ଆଉ ମୋତେ ତ ପ୍ରବଳ ଥଣ୍ଡା ସେଥିପାଇଁ ମୋ ଭଏସଟା ଟିକେ ଭଲସେ ଆସୁନାହିଁ ସେଥିପାଇଁ ସମସ୍ତେ ଟିକେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ ଏଠି ପୁରା ଆମର ଆଉ ଜଣେ ଛୁଆ ପୁରା ଠାକୁର ଘରେ କହୁଛି ମୁଁ ଠାକୁର ଘରେ ଅଛି ମୋତେ କେହି ଲଗେଇବା ପାଇଁ ଆସୁନାହାନ୍ତି ସେଥିପାଇଁ ତାକୁ ଯାଇକି ମାନେ ମୋ ଭାଉଜ ଲଗେଇ ଦେଲେ। ଆଉ ଏଠି ତାଙ୍କ ଭଉଣୀ ବି ବସିଛନ୍ତି ଦେଖନ୍ତୁ ତାଙ୍କୁ ଆମେ ଲଗାଉଛେ ସବୁ। ଆଉ ସମସ୍ତେ ମୋ ପାଗଲୁକୁ ଟିକେ ବର୍ଥଡେ ୱିଶ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିବେ। ରହୁଛି ବାଏ ବାଏ।